ରାଜ୍ୟରେ ଜୁଲାଇ 16 ସକାଳ 6ଟା ପର୍ଯ୍ୟନ୍ତ ଆଂଶିକ ଲକଡାଉନ୍ ଘୋଷଣା କରାଯାଇଛି। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ପୂର୍ବରୁ ବିଭକ୍ତ କରାଯାଇଥିବା ଏ କ୍ୟାଟେଗୋରୀରେ ଆଉ କିଛି ଜିଲ୍ଲାକୁ ସାମିଲ କରାଯାଇଛି। କ୍ୟାଟେଗୋରୀ ଏରେ 20ଟି ଜିଲ୍ଲା ଏବଂ କ୍ୟାଟେଗୋରୀ ବିରେ 10ଟି ଜିଲ୍ଲା ରହିଛି। ତେବେ ପୂର୍ବରୁ କ୍ୟାଟେଗୋରୀ ଏରେ ଥିବା 17 ଜିଲ୍ଲାରେ ଆଉ ତିନିଟି ଜିଲ୍ଲା ଅନୁଗୁଳ, କେଉଁଝର ଏବଂ ଢେଙ୍କାନାଳକୁ ସାମିଲ କରାଯାଇଛି। ଏହି ତିନି ଜିଲ୍ଲାରେ ପଜିଟିଭ୍ ହାର 5 ପ୍ରତିଶତକୁ କମିଥିବାରୁ ଏହାକୁ କ୍ୟାଟେଗୋରୀ ଏରେ ସାମିଲ କରାଯାଇଛି। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗର ତଥ୍ୟ ଅନୁସାରେ, ଗତ କିଛି ଦିନ ହେବ ରାଜ୍ୟରେ ସଂକ୍ରମଣ ହାର କମୁଥିବା ଦେଖିବାକୁ ମିଳୁଛି। ତେଣୁ ବର୍ତ୍ତମାନର ସ୍ଥିତି ଦେଖି ଧୀରେ ଧୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆଂଶିକ ଲକଡାଉନ୍ ସମୟରେ ସାରା ରାଜ୍ୟରେ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। କ୍ୟାଟେଗୋରୀ ଏରେ ଥିବା 20 ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏଥିସହ ଏହି ଜିଲ୍ଲାମାନଙ୍କରେ ସପ୍ତାହାନ୍ତ ସଟ୍ଡାଉନ୍ ଉଠାଇ ଦିଆଯାଇଛି। କ୍ୟାଟେଗୋରୀ ବିରେ ଥିବା 10ଟି ଜିଲ୍ଲା ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜରେ ସଂକ୍ରମଣ ହାର ଅଧିକ ଥିବାରୁ କଟକଣା ବଳବତ୍ତର ରହିଛି। ଏହିସବୁ ଜିଲ୍ଲାମାନଙ୍କରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏଥିସହ ଏହିସବୁ ଜିଲ୍ଲାମାନଙ୍କରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। କ୍ୟାଟେଗୋରୀ ଏରେ କ'ଣ ଖୋଲା ଓ କ'ଣ ବନ୍ଦ? ବସ୍ ଚଳାଚଳକୁ ଅନୁମତି। ସିଟ୍ ସଂଖ୍ୟା ଅନୁସାରେ ଲୋକ ବସିପାରିବେ। ଟ୍ୟାକ୍ସି ଓ ଅଟୋରିକ୍ସା ଚଳାଚଳ କରିପାରିବେ। ଡ୍ରାଇଭର ସମେତ ଦୁଇ ଜଣ ପ୍ୟାସେଞ୍ଜର ଯାଇପାରିବେ। ଛୋଟ ସେଲୁନ୍ ଖୋଲିବ। ଆଉଟଡୋର ଏବଂ ଇନଡୋର ଫିଲ୍ମ ସୁଟିଂକୁ ଅନୁମତି। ସାପ୍ତାହିକ ହାଟ ଓ ଦୈନିକ ହାଟକୁ ଅନୁମତି। ମଲ୍, ସ୍ପା, ପାର୍ଲର ଖୋଲିବ ନାହିଁ। କାଟେଗୋରୀ ବିରେ କ'ଣ ଖୋଲା ଓ କ'ଣ ବନ୍ଦ? ସମସ୍ତ ଦୋକାନ ଖୋଲା ରହିବ। ଉଠା ଦୋକାନୀ ଓ ଚା ଦୋକାନୀ ବିକ୍ରି କରିପାରିବେ। ପାର୍ସଲ ଜରିଆରେ ଦିଆଯିବ ସାମଗ୍ରୀ। ମଲ୍, ପାର୍ଲର, ସ୍ପା ବନ୍ଦ ରହିବ। ସାପ୍ତାହିକ ହାଟ ଏବଂ ଦୈନିକ ହାଟ ବନ୍ଦ ରହିବ। ସୁଟିଂ ବନ୍ଦ ରହିବ। ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନ ବନ୍ଦ ରହିବ। ବିବାହ ଓ ଶୋଭାଯାତ୍ରା ହେବ ନାହିଁ। ରାଜ୍ୟବାସୀଙ୍କ ଜୀବନ ଓ ଜୀବିକାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଅଧିକାଂଶ ଦୋକାନ ଖୋଲିବାକୁ ଅନୁମତି ମିଳିଥିଲେ ହେଁ ସମସ୍ତେ କୋଭିଡ କଟକଣାକୁ ମାନି ମୁହଁରେ ମାସ୍କ ପିନ୍ଧି ଏବଂ ସାମାଜିକ ଦୂରତା ରକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କେହି ବି ଅବମାନନା କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତା ସହିତ ସେମାନଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ କରାଯିବ। ଏବେ ବି ରାଜ୍ୟରୁ କରୋନା ସଙ୍କଟ ଟଳି ନାହିଁ। ଏଭଳି ପରିସ୍ଥିତି ନିତାନ୍ତ ଆବଶ୍ୟକ ନଥିଲେ ବାହାରକୁ ନ ଯିବାକୁ ଅନୁରୋଧ କରିଛନ୍ତି ସରକାର। ବରଗଡ଼ରୁ ସୁନୀଲ କୁମାର ଭୂୟାଁଙ୍କ ରିପୋର୍ଟ। ବର୍ତ୍ତମାନ ସମୟରେ ଭୂମିହୀନ ଚାଷୀଙ୍କ ଲାଗି ଛେଳି ପାଳନ ଲାଭଦାୟକ ବ୍ୟବସ୍ଥା ହୋଇଛି। ସ୍ୱଳ୍ପ ଖର୍ଚ୍ଚ, ସହଜ ପ୍ରବନ୍ଧନ ଯୋଗୁଁ ଚାଷୀ ଉତ୍ତମ ଆୟ କରିପାରନ୍ତି। ତେବେ ଛେଳିମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନହେଲେ ଏହା ଚାଷୀମାନଙ୍କୁ ଗୁରୁତର କ୍ଷତି ପହଞ୍ଚାଇଥାଏ। ପିପିଆର୍ ତଥା ଛେଳି ମଡ଼କ ରୋଗ ଛେଳି ପାଳକଙ୍କ ମେରୁଦଣ୍ଡ ଦେଇଥାଏ। ବର୍ଷ ସାରା ଛେଳିଙ୍କଠାରେ ଏହି ରୋଗ ଦେଖାଯାଏ। ହେଲେ ବର୍ଷା ଦିନ ହେଲେ ଏହି ରୋଗର ପ୍ରାଦୁର୍ଭାବ ଅଧିକ ସମ୍ଭାବନା ରହିଥାଏ। ଆସନ୍ତୁ ଜାଣିବା ଛେଳି ମଡ଼କ ରୋଗ ଏବଂ ଏହାର ପ୍ରତିକାର। ଏହା ଏକ ଭୂତାଣୁ ଜନିତ ରୋଗ। ସଂକ୍ରମିତ ଛେଳିଙ୍କଠାରୁ ଅତି ସହଜରେ ଅନ୍ୟ ଛେଳିମାନଙ୍କୁ ଏହି ରୋଗ ବ୍ୟାପିଥାଏ। ରୋଗ ଯୋଗୁଁ ଛେଳି ଅତି ଦୁର୍ବଳ ହୋଇଯିବା ସହିତ ଠିକ୍ ଭାବେ ଖାଦ୍ୟ ଗ୍ରହଣ କରିପାରିନଥାଏ। ତେଣୁ ଛେଳିର ମୃତ୍ୟୁ ଘଟିବା ଆଶଙ୍କା ଅଧିକ ହୋଇଥାଏ। ପାଚନତନ୍ତ୍ରରେ ଛାଳ ପଡ଼ିଯିବା, ଖାସିବା, ପତଳା ରକ୍ତ ଝାଡ଼ା ହେବା ଆଦି ସମସ୍ୟା ଦେଖାଯାଏ। ପ୍ରତିକାର: ଜନ୍ମ ହେବାର ଠିକ୍ 3 ମାସରୁ ଉର୍ଦ୍ଧ୍ୱ ସମୟ ମଧ୍ୟରେ ପିପିଆର୍ ଟିକା ଦିଅନ୍ତୁ। ଟିକା ଦେବାରୁ ବଞ୍ଚିତ ଥିବା ଛେଳିଠାରୁ ରୋଗର ଲକ୍ଷଣ ଦେଖାଯାଏ ତୁରନ୍ତ ପିପିଆର୍ ଟିକା ଦେବା ବନ୍ଦୋବସ୍ତ କରନ୍ତୁ। କାରଣ ସଂକ୍ରମିତ ପଶୁଙ୍କୁ ତତ୍କାଳ ସମୟ ମଧ୍ୟରେ ଚିକିତ୍ସା କରାନଗଲେ 4ରୁ 7 ଦିନ ମଧ୍ୟରେ ଅକାଳ ମୃତ୍ୟୁ ହେବାର ସମ୍ଭାବନା ଥାଏ। ଶେଷରେ ସୂଚନା, ସଂକ୍ରମିତ ହୋଇଥିବା ଛେଳିକୁ ଅନ୍ୟ ଛେଳିଙ୍କ ସହ ଗୁହାଳରେ ରଖନ୍ତୁ ନାହିଁ। ପୃଥକ ଭାବେ ଛେଳିକୁ ଖାଦ୍ୟ ପେୟ ଦିଅନ୍ତୁ। ଏହା ସହିତ ଖାଇବା ପିଇବା ନ କଲେ ତୁରନ୍ତ ଛେଳିକୁ ସାଲାଇନ୍ ଦେବା ବନ୍ଦୋବସ୍ତ କରନ୍ତୁ। ଛେଳିମାନଙ୍କ ରୋଗ ବିଷୟରେ ଅଧିକ ଜାଣିବା ପାଇଁ ସ୍ଥାନୀୟ ପଶୁ ଚିକିତ୍ସା କେନ୍ଦ୍ରକୁ ଯାଇ ପରାମର୍ଶ ନିଅନ୍ତୁ। ବରଗଡ଼ରୁ ସୁନୀଲ ଭେଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ବରଗଡ଼ ଜିଲ୍ଲାରେ ବଢ଼ି ଚାଲିଛି ନିଶା କାରବାର। ପ୍ରତିଦିନ ନିଶା ମାଫିଆମାନେ ସକ୍ରିୟ ହୋଇ ନିଶା କାରବାର ଚଳାଉଛନ୍ତି। ପୋଲିସ ମଧ୍ୟ ନିଶା ମାଫିଆମାନଙ୍କୁ ଗିରଫ କରି ଜେଲ୍ ହାଜତରେ ରଖିଛି। ପ୍ରତିଦିନ ଛୋଟ ବଡ଼ ନିଶା ମାଫିଆମାନେ ଅଞ୍ଚଳର ସ୍ଥାୟୀ ବାସିନ୍ଦା ଲୋକଙ୍କୁ ନିଶା ଯୋଗାଇ ପୋଲିସକୁ ଚକମା ଦେଇ ଚାଲି ଯାଉଛନ୍ତି। ପୋଲିସ ଆସିବା ପୂର୍ବରୁ ନିଶା ମାଫିଆମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଶା ଯୋଗାଇ ଗଳିକନ୍ଦି ରାସ୍ତାଗୁଡ଼ିକରେ ପଳାଇ ଯାଉଛନ୍ତି। ଏହା ହେଉଛି ନିତିଦିନିଆ ଘଟଣା। ପୋଲିସ ଆଖିରେ ଧୂଳି ଝିଟି ଏଭଳି କାମ କରୁଛନ୍ତି କିଛି ସ୍ଥାନୀୟ ଦଲାଲମାନେ। ପୋଲିସ ଆସିଲା ବେଳକୁ ସବୁ କାମ ସରିଯାଉଛି। ପୋଲିସକୁ ଖାଲି ହାତରେ ପୁଣି ଥାନାକୁ ଫେରିବାକୁ ପଡୁଛି। ଅଞ୍ଚଳର ଯୁବପିଢ଼ି ମଧ୍ୟ ନିଶା ସେବନ କରିବାରେ ପଛାଉନାହାନ୍ତି। ଯୁବପିଢ଼ି ଯେଉଁ ସମୟରେ ଖେଳକୁଦ କରି ଦେହକୁ ସୁସ୍ଥ ରଖି ପାଠଶାଠ ପଢ଼ିବା କଥା, କିନ୍ତୁ ଏ ଜମାନାରେ ଓଲଟା ଦେଖିବାକୁ ମିଳିଛି। ଯୁବପିଢ଼ି ପାଠ ପଢ଼ିବା ବାହାନାରେ ଘରୁ ପଇସା ନେଇ ବିଭିନ୍ନ ପ୍ରକାରର ନିଶା ସେବନ କରୁଛନ୍ତି। ଖେଳ ସମୟରେ ନିଶା ସେବନ କରି ମୋବାଇଲରେ ବିଭିନ୍ନ ପ୍ରକାରର ଗେମ୍ ଖେଳୁଛନ୍ତି। ଲୋକେ କରୋନା କାଳରେ ଜୀବନ ବଞ୍ଚାଇବାରେ ସଂଘର୍ଷ କରୁଥିବା ବେଳେ ଅନ୍ୟପଟରେ ଯୁବପିଢ଼ି ନିଶା ସେବନ କରିବାରେ ନିୟୋଜିତ ରହୁଛନ୍ତି। ଲୋକେ ମାର୍କେଟକୁ ପନିପରିବା କିଣିବା ପାଇଁ ହଉ କି ସଉଦା କିଣିବା ପାଇଁ ହଉ, ପୁଲିସ ଭୟରେ ଲୋକେ ଡରି ଡରି ଯିବା ଆସିବା କରୁଛନ୍ତି। କିନ୍ତୁ ଯୁବପିଢ଼ି ନିଶା ସେବନ କରିବା ପାଇଁ ବାହାରକୁ ଗଲେ ନା ଭୟ ଥାଏ କରୋନାକୁ କି ନା ଭୟ ଥାଏ ପୋଲିସକୁ ବି। କାହାକୁ ଖାତିର ନ କରି ନିଶା ସେବନ କରିବା ପାଇଁ ଯାଉଛନ୍ତି। ଯେଉଁମାନେ ପ୍ରତିଦିନ ନିଶା ସେବନ କରୁଛନ୍ତି, ସେମାନେ ପରିବାର ସହ ଝଗଡ଼ା କରି ଘରର ବାସନ କସଣକୁ ବିକ୍ରି କରି ନିଶା ସେବନ କରୁଛନ୍ତି। ଏହି କାରବାରରେ ନିଶା ମାଫିଆମାନେ ବିଡ଼ା ବିଡ଼ା ଟଙ୍କା ଆଦାୟ କରି ମାଲାମାଲ ହେଉଥିବା ବେଳେ ନିଶା ସେବନ କରୁଥିବା ଲୋକମାନେ କାଙ୍ଗାଳ ହୋଇଯାଉଛନ୍ତି। କେତେବେଳେ ପୋଲିସ ଆଖିରେ ଧୂଳି ଝିଟି ଚମ୍ପଟ ମାରୁଥିବା ବେଳେ ଆଉ କେତେବେଳେ ପୋଲିସ ହାବୁଡ଼ାରେ ପଡ଼ି ଜେଲ୍ ଯାଉଛନ୍ତି। ଏଭଳି ଭାବେ ଜିଲ୍ଲାରେ ନିଶା କାରବାର ଚାଲିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।